ବାପା କଣ ହେଇଛି? ଭାଇ କଣ ହେଇଛି? କଣ ହବ? କେବଳ ତୋରି ପାଇଁ, କେବଳ ତୋରି ପାଇଁ ଆଜି ଏ ଘରେ ଅନର୍ଥ। କଣ କହିଲୁ? ମୋ ଝିଅ ପାଇଁ ଅନର୍ଥ? ତୋର ଯଦି ଇଜ୍ଜତ ତୁ ଏତେ ଧର ତାହେଲେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବ। ଯୋଉଦିନ ମଣିଷ ହବ ରୋଜଗାର କରିବ ସେଇଦିନ ଏ ଘରକୁ ଫେରିବ। ତୋତେ ତ ବାପାର ନିୟମ ପକେଇଦେଲ ବାପା, ହୃଦୟକୁ ପଥର କରି ବନବାସର ଆଦେଶ ଦେଇଦେଲ। ମୁଁ ଚାଲିଯିବି ବାପା, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି।